हाय फ्रेंड गुड मॉर्निंग समस्ते केमिति अछंती मोर तो आज सकाळ ब्रश कतरू आरंभ हो गला। आज मु लॉन्ग वीडियो बनाउची आपण मानको आई होप बहुत भलो लागिवो। आज सोमवार मंदिर जिबा जेतु आज श्रावण सोमवार सेकंड सोमवार जी संक्रांति ठारू करचंती तांकर बोधे आज 4 नंबर सोमवार लास्ट बोधे आ जी पूर्णिमा ठारू करची तांकर आज सेकंड सोमवार। ମୁଁ ଆଜି ଏଠି ଗାଧେଇକି ଆସିକି ମଶ୍ଚରାଇଜर ଟିକେ ସନକ୍ରିମ ଟିକେ ଲଗେଇକି ରେଡି ହେଇଥିଲି। ରେଡି ହେଇକି ମୁଁ ଯାଇଥିଲି ଯେହେତୁ କାଲି ଏକାଦଶୀ ଥିଲା ଆଜି ଦ୍ୱାଦଶୀ ସେଇଥିପାଇଁ ମୁଁ ମୋର ଖାଇବା ଆগে ନେଇକି ଆସିକି ଗୁଡ଼ ଆଉ ମାନେ ରାଇସ୍ ଚାଉଳ ମାନେ ଭାତ ବନେଇଥିଲି ଗୁଡ଼ ଭାତ ତାକୁ ଆଣିଥିଲି ଆମର ଗୋମାତାଙ୍କୁ ଏଠି ଖାଇବାକୁ ଦବା ପାଇଁ। ଆମର ଏଠି ମୋ ରୁମଠୁ 2ଟା ଗଳି ଛାଡିକି ଗୋଟେ ଅଙ୍କଲଙ୍କର ଗାଈ ଅଛି ମୁଁ ଆସେ ପ୍ରତ୍ୟେକ ଦିନ ଏଠିକି ଖାଇବାକୁ ଦବା ପାଇଁ। ଏଠି ମୁଁ ଆସିଥିଲି ଗାଈକି ଖାଇବାକୁ ଦବା ପାଇଁ ସେ କିନ୍ତୁ ଦେଖ କେମିତି ବୁଣିକି ପୁରା ଚାଉଳ ଗୁଡା ବହୁତ ନଷ୍ଟ କଲା। ତାପରେ ହାତରେ ବି ଖୁଆ ପାଇଁ ଚେଷ୍ଟା କଲି ତଥାପି ସେ ବୁଣି ଦେଇଥିଲା ଚାରିପଟେ। ଏମିତି କରିକି ମୁଁ ତାକୁ ଯାହା ବି ହଉ କିଛିଟା ଖୁଆଇକି ଏମିତି ତା ସାଙ୍ଗ ଟିକେ ଖୁଆଇ ଦେଇକି ତାକୁ ଟିକେ ମାକୁ ଆଉଁଶେଇ ଦେଇକି ପୁଣି ମୁଁ ଏଠି ବାହାରି ଆସିଥିଲି। ଦେଖନ୍ତୁ ସେ କେମିତି ଖାଉଛି ଦେଖନ୍ତୁ ମାନେ ସବୁ ହାତରୁ ସବୁ ପକେଇ ଦଉଛି ତଳୁ। କୋଉମାନେ ଏକାଦଶୀ କରୁଛନ୍ତି କି ନାଇଁ କହିବେ ତ କମେଣ୍ଟରେ। ଏକାଦଶୀ କାଲି ଗଲା ଏକାଦଶୀ ନିହାତି କରିବା କଥା। ଏଠି ମୁଁ ଆସି ଯାଇଥିଲି ଫୁଲ ତୋଳିବା ପାଇଁ। ଅପରାଜିତା ଫୁଲ ଆଜି ଯେହେତୁ ସୋମବାର ଅଛି ଭୋଳା ବାବାଙ୍କର ପ୍ରିୟ ଫୁଲ। ଅପରାଜିତା ଫୁଲ ତୋଳିଲା ପରେ ଏଇଠି ମୁଁ ଆସିକି ଦୁଦୁରା ଫୁଲ ନେଇଥିଲି। ସାଙ୍ଗମାନେ ଏତେ ଖରା ଇଆଡେ ହଉଛି ତଥାପି ଏଠି ମାନେ ଫୁଲ ଫୁଟି ନାହିଁ ସବୁ କଢ ହେଇକି ରହିଛି ପ୍ରାୟ ଫୁଲ ତ କଢ ହେଇକି ରହିଛି। ଏଇଠି ମୁଁ ଫାଷ୍ଟ ଫଳ କିଛି ତୋଳି ନେଇଥିଲି ଦୁଦୁରା ଫଳ। ଦୁଦୁରା ଫଳ ତୋଳିକି ଆମେ ଫୁଲ ତୋଳିକି ସାଙ୍ଗମାନେ ଆପଣ ମାନଙ୍କୁ ଦେଖଉଛି। ମାନେ ସେ ଏପର୍ଯ୍ୟନ୍ତ କଢ ହେଇକି ରହିଛି ଫୁଟି ବି ନାହିଁ। ଖରା ହଉଛି ଏଠି ବହୁତ ଜଲ୍ଦି ଖରା ହଉଛି କିନ୍ତୁ ଫୁଲ ଫୁଟିବାର ନାଁ ନାହିଁ। ଏଠି ଦେଖନ୍ତୁ ମୁଁ ଫୁଲ ନେବି ଫୁଲ ଦେଖଉଛି ଆପଣ ମାନଙ୍କୁ। ଫୁଲ ମାନେ ଫୁଟିନି କଢ ହେଇକି ସେମିତି ରହିଛି। ମୁଁ ଏଠି ଆଗେ ବହୁତ ଗୁଡା ଫଳ ତୋଳି ନେଇଥିଲି ଆଗେ। ଯେହେତୁ ଆମର ଫଳା ବାବା ତ ମାନେ ହଳାହଳ ବିଷ ପିଇଥିଲେ ତାଙ୍କୁ ସେଇଥିପାଇଁ ଦୁଦୁରା ଫୁଲ ଅରଖ ଫୁଲ ଏଇ ଫୁଲ ବହୁତ ପ୍ରିୟ ସବୁ ତାଙ୍କର। ଏଇଠି ମୁଁ ଦେଖ ନେଇଯାଇଥିଲି ଏମିତି କଢ ସବୁ ଦେଖ ଏମିତି ଫୁଟି ବି ନାହିଁ। ଏଇଠି ମୁଁ ସେ ଯୋଉ ତାଟିଆରେ ନେଇଥିଲି ଖାଇବା ନେଇଥିଲି ସେ ତାର ସବୁ ଏତିକି ଫୁଲ ତୋଳିକି ମୁଁ ନେଇ ଆସିଥିଲି। ଫାଇନାଲି ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲି। ମନ୍ଦିରର ଏମିତି ଦୃଶ୍ୟ କିଛି ମୁଁ ପରେ ଦେଖିବି। ଏଠି ମୁଁ ଫାଷ୍ଟ ପୂଜା କରି ନଉଛି। ଆଉ ଏଇଠି ନା ବହୁତ ଗୁଡା ଲିଙ୍ଗ ଅଛି ମୋ ପ୍ରିଭିୟସ ଭିଡିଓରେ ଆପଣ ମାନେ ନିହାତି ଦେଖିଥିବେ। ସର୍ଟ ଭିଡିଓରେ ମନ୍ଦିରର ମୁଁ ଭିଉ ଦେଖେଇଥିଲି। ଏଇଠି ମୋ ଭୋଳା ବାବାଙ୍କୁ ମୋ ଅପରାଜିତା ଫୁଲ ଯେତିକି ଫୁଲ ଆଣିଥିଲି ସବୁ ଫୁଲ ଦେଇକି ଦୁଦୁରା ଫଳ ଦେଇକି ମୋ ବାବାଙ୍କୁ ମୁଁ ଏଇଠି ପୂଜା କରି ନଉଛି ଫାଷ୍ଟ ତାପରେ ଆପଣ ମାନଙ୍କୁ ମନ୍ଦିର ଦେଖଉଛି। ସାଙ୍ଗମାନେ ଶ୍ରାବଣ ମାସରେ ମନ୍ଦିରକୁ ଆସୁଛନ୍ତି ସବୁ ପୂଜା କରୁଛନ୍ତି ମାନେ ଚାରିପାଖେ ନାହିଁ ଏମିତି ପ୍ଲାଷ୍ଟିକ ଆଉ ଅଳିଆ ସବୁ ପକଉଛନ୍ତି ଦେଖିଲେ ନା ମାନେ ବହୁତ ଇଏ ହେଇଯାଏ। ଆଉ ମୁଁ ଆସିକି ବହୁତ ସଫା ବି କରିଛି କିନ୍ତୁ ସେ ଭିଡିଓ ଗୁଡାକ ମୁଁ ନେଇ ପାରିନି ଯେହେତୁ ମୁଁ ସଫାରେ ବ୍ୟସ୍ତ ଥିଲି ସେ ଭିଡିଓ ନେଇ ପାରିନି। ବହୁତ ପ୍ଲାଷ୍ଟିକ ବୋଟଲ ଜରି ଏମିତି ସବୁ ମାନେ ଅଳିଆ ଆବର୍ଜନା ବହୁତ ଚାରି ପାଖେ ଚତୁଃପାର୍ଶ୍ଵରେ ପୁରା ମାନେ ଦୂଷିତ ହେଇକି ଥିଲା। ଏମିତି କରିବେନି ସାଙ୍ଗମାନେ କାହିଁକି ନା ମନ୍ଦିର ଯାଉଛନ୍ତି ଯୋଉ ପ୍ଲାଷ୍ଟିକ ବୋତଲ ଡବା ଯାହାବି ଆମର ଆପଣ ମାନେ ନଉଛନ୍ତି ତାକୁ ନିଜେ ଆଣିକି ଡଷ୍ଟବିନ ରେ ବି ବାହାରେ ନହେଲେ ଫୋପାଡି ଦିଅନ୍ତୁ। ମନ୍ଦିର ଚତୁଃପାର୍ଶ୍ଵରେ ଅଳିଆ କରନ୍ତୁନି। ଏଠି ମୁଁ ପୂଜା କରିସାରିକି ମାନେ ସେଇ ଭିଡିଓ ଟା ମୁଁ କ୍ଲିପ ନବାକୁ ଭୁଲି ଯାଇଛି କିନ୍ତୁ ମୁଁ ସଫାରେ ବ୍ୟସ୍ତ ଅଛି। ପ୍ରତ୍ୟେକ ମାନେ ଯୋଉ କାମ ଆମେ କରୁଛନ୍ତି ସବୁ ତ ମାନେ ଭିଡିଓ ଆମେ ନେଇପାରିବାନି। ମାନେ ସେଠି ବହୁତ ଲୋକ ବି ଥିଲେ ସିଏ ବି ଏମିତିରେ ବି ମତେ ଦେଖୁଥିଲେ ମୁଁ ଯେତେବେଳେ ସଫା କରୁଥିଲି ସବୁ ଗୋଟଉଥିଲି ଜରି ବୋତଲ ସବୁ। ସେଥିପାଇଁ ମୁଁ ଭିଡିଓ ଆଉ ମୁଁ ସଫା କରିବି ମନ୍ଦିର ନା ଭିଡିଓ ନେବି। ଆପଣ ମାନେ ସମସ୍ତେ ଭାବୁଥିବେ ସେ ଭିଡିଓ ଟା ଆସିଲାନି କିନ୍ତୁ ଏ କହିଦେଲା। କିନ୍ତୁ ସତରେ ମୁଁ ଆଜି ସୋମବାର ଭଗବାନଙ୍କ ସ୍ଥାନରେ ଠିଆ ହେଇକି କଣ ପାଇଁ ମିଛ କହିବି। ମାନେ ବହୁତ ଅଳିଆ କରୁଛନ୍ତି ସଫା କରିସାରିଲା ପରେ ଏଠି ମାନେ ଭିତରେ ବି ଆମର ଗୋଟେ ଆଉ ଗୋଟେ ମାନେ ଏଠି ତ ଚାରି ପାଖେ ଲିଙ୍ଗ ଅଛନ୍ତି ଏଇଠି ଆମର ଦେଖନ୍ତୁ ମୁଁ ଦେଖେଇ ଦଉଛି ଏଠି। ଏଠି ଭୋଳା ବାବା ବସିଛନ୍ତି ବହୁତ ବଡ ଷ୍ଟାଚୁ ଟେ। ତା ଚାରିପଟେ ଛୋଟ ଛୋଟ ଲିଙ୍ଗ ଅଛି ଏଇଠି ଏମିତି।
ତା ତା ସେପଟରେ ଆଉ ଗୋଟେ ମନ୍ଦିର ଅଛି। ସେଠି ପୂଜା ସାରିଲା ପରେ ମୁଁ ଏଠି ବାହାରକୁ ଆସିଯାଇଥିଲି। ମଉସା ମାଉସୀ ସବୁ ଏଠି ବସୁଛନ୍ତି ମନ୍ଦିର ବାହାରେ ଆଉଟ୍ ସାଇଡ୍ ବସୁଛନ୍ତି। ଯିଏ ଯାହା ପାରୁଛନ୍ତି ସମସ୍ତେ ଦଉଛନ୍ତି। ମୁଁ ଏଠି ମାନେ ପେଡା ଏଇଠି ଜଣେ ବିକୁଥିଲା, ଗୋଟେ ଅଙ୍କଲ ବିକୁଥିଲା ପେଡା ନେଇଯାଇଥିଲି। ପିଜୁଳି କୋଉଆଡେ ପିଜୁଳି କହୁଛନ୍ତି, କୁଆଡେ ପେଡା କହୁଛନ୍ତି। ଆଉ ଏଠି ମୁଁ ନେଇଯାଇଥିଲି କିଣିକି, କିଲେ ନେଇଯାଇଥିଲି। ଏଠି ସମସ୍ତଙ୍କୁ ବାଣ୍ଟି